ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି ଆସିଅଛୁ ଆମେ ଯିବୁ ସିଂହାସନୀ ମନ୍ଦିର, ଯେଉଁଟାକି ଗୋଟେ ଫେମସ୍ ଜାଗା। ତ ଦେଖନ୍ତୁ, ପୁରା ମାଳ ଏରିଆ ଭିତରେ ପାହାଡ଼ ଜଙ୍ଗଲ, ଏଇ ରାସ୍ତା ଦେଇକି ଯିବୁ ଆଜି। ଦେଖନ୍ତୁ, ବହୁତ ସୁନ୍ଦର ବି ଜାଗା। ଫ୍ରେଣ୍ଡ ଆସନ୍ତୁ ଆଜି ସିଂହାସନୀ ମାଳକୁ ଯିବା, ମନ୍ଦିର ବି ଯିବା, ଦେଖିବା କେତେ ସୁନ୍ଦର ମନ୍ଦିର। ତ ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ ନ ଦେଖନ୍ତୁ, ବହୁତ ବଢ଼ିଆ, ଗୋଟେ ଅତି ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ତ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ ତ କରନ୍ତୁ। ପରେ କରେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନୀଳ ହୀରା ସବୁଜର ଗଛ ପତ୍ର। ବହୁତ ବଢ଼ିଆ ସୁନ୍ଦର ବି ଆହା, ଜାଗା। ତ ଆଚ୍ଛା ଫ୍ରେଣ୍ଡ ଆସନ୍ତୁ। Thank you.
ଆଜିର ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ପୁଣି ଦେଖୁଛି, ପୁଣି ଦେଖିବା ଗୋଟେ ବ୍ଲଗ୍ରେ। ନମସ୍କାର।